ଚାରୋଟି ତୁଳସୀ ପତ୍ରରେ ଝିଅ ନାମ ଲେଖି ଏହି ଜାଗାରେ ରଖିଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ର ତନ୍ତ୍ରରେ ମାତ୍ର ଚାରୋଟି ତୁଳସୀ ପତ୍ର ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ଟୋଟକା ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ସିଏ ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହୋଇଯିବ କି ରାତିଦିନ ଆପଣଙ୍କ କଥା ଭାବିବ ଆପଣଙ୍କୁ ଫୋନ୍ କରିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଚାରୋଟି ତୁଳସୀ ପତ୍ରର ଏହି ବଶୀକରଣ ସବୁଠାରୁ ସହଜ ସରଳ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାହିଁକିନା କେଉଁ ବି ପୁଅ ବା ଝିଅ ଏହି ବଶୀକରଣକୁ ଅତି ସହଜରେ କରିପାରିବେ ଏଥିରେ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କେବଳ ଚାରୋଟି ତୁଳସୀ ପତ୍ର ଆଣିବେ ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗବିଧି ବତେଇବି ଆପଣ ସେହି ପ୍ରୟୋଗ ବିଧିକୁ ଠିକ୍ ଭାବରେ କରିବେ ତାପରେ ଦେଖିବେ ଚମତ୍କାର ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପେ ଆପେ ପଟିଯିବ ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାଉ ଦେଉନଥିଲା ସିଏ ଆପଣଙ୍କର ବସରେ ହୋଇଯିବ ଠିକ୍ ଅଛି ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ କେଉଁ ବି ସମୟରେ କରିପାରିବେ କିନ୍ତୁ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ଯେମିତିକି ଚାରୋଟି ତୁଳସୀ ପତ୍ର ଚାରୋଟି ଅରୁଆ ଚାଉଳ ଅଳ୍ପ ଟିକିଏ ଲାଲ ସିନ୍ଦୁର ଆଉ ଖଣ୍ଡେ ହଳଦିଆ କପଡ଼ା ଏତିକି ଜିନିଷ ଆଣିସାରିବା ପରେ ଆପଣ କ'ଣ କରିବେ କୌଣସି ଏକ ଜାଗାରେ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିପଡ଼ିବେ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ଯେଉଁ ଚାରୋଟି ତୁଳସୀ ପତ୍ର ଆଣିଛନ୍ତି ସେହି ଚାରୋଟି ତୁଳସୀ ପତ୍ରରେ ଆପଣ କଳା କଲମର ସାହାଯ୍ୟରେ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାପରେ ହଳଦିଆ କପଡ଼ାକୁ ନିଜ ସାମ୍ନାରେ ପକାଇବେ ଆଉ ସେହି ଚାରୋଟି ତୁଳସୀ ପତ୍ରକୁ ଆପଣ ହଳଦିଆ କପଡ଼ା ଉପରେ ଗୋଟେ ଗୋଟେ କରି ରଖିଦେବେ ତାପରେ ତୁଳସୀ ପତ୍ର ଉପରେ ଗୋଟେ ଗୋଟେ କରି ଚାରୋଟି ଅରୁଆ ଚାଉଳ ରଖିଦେବେ ଆଉ ଅଳ୍ପ ଟିକିଏ ଟିକିଏ ଲାଲ ସିନ୍ଦୁର ଆପଣ ସେଇ ତୁଳସୀ ପତ୍ର ଉପରେ ପକାଇଦେବେ ଏତିକି କରିସାରିବା ପରେ ଖଣ୍ଡେ ସାଧା କାଗଜ ଆଣିବେ ସେ କାଗଜରେ ଆପଣ ନିଜର ନାଁ ଲେଖିବେ ନିଜର ନାଁ ଲେଖିସାରିବା ପରେ ସେ କାଗଜକୁ ଭଲ ଭାବରେ ମୋଡ଼ି ଆପଣ ସେଇ ତୁଳସୀ ପତ୍ର ପାଖରେ ବା ହଳଦିଆ କପଡ଼ା ଉପରେ ରଖିଦେବେ ଏତିକି କରିସାରିବା ପରେ ଆପଣ ସେ ହଳଦିଆ କପଡ଼ାକୁ ତିନୋଟି ଗଣ୍ଠି ମାରି ବାନ୍ଧିଦେବେ ତାପରେ ସେ ପୁଟୁଳିକୁ ଆପଣ ଦୁଇ ହାତରେ ବନ୍ଦ କରି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ ତାପରେ ତା'ର ନାମ ମାତ୍ର ଚାରିଥର ଉଚ୍ଚାରଣ କରିବେ ତାପରେ ସେ ପୁଟୁଳିରେ ଚାରିଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ସେ ହଳଦିଆ ପୁଟୁଳିକୁ ଚୁପଚାପ୍ ନେଇକି ସେହି ଝିଅ ବା ମହିଳାର ଘର ସାମ୍ନାର ମୁଖ୍ୟ ଗେଟ୍ ବା ମୁଖ୍ୟ ଦ୍ୱାର ପାଖେ ଆପଣ ସେହି ପୁଟୁଳିକୁ ରଖିଦେଇ ଚୁପଚାପ୍ ଘରକୁ ଫେରିଆସିବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଏପଟେ ଆପଣ ଏହି ବିଧିକୁ କରିବେ ସେପଟେ ସେ ଝିଅ ଖାଲି ଆପଣଙ୍କ କଥା ଭାବିବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଧନ୍ୟବାଦ